ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ସମ୍ଭାବ୍ୟ ବର୍ଷାକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳ ଚିନ୍ତା ବଢ଼ାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ବିନୋଦ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲାପାଳ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାରିପଦା ସହରର ୱାର୍ଡ ନମ୍ବର 7-8 ଚିନ୍ତା ଖୁବ୍ ଜଟିଳ ଅବସ୍ଥା ଗୁରୁତର ଭାବରେ ଲାଗିଛି। ଏହି ଅଞ୍ଚଳରେ ସମସ୍ତ ସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ବାତ୍ୟା ଆଶ୍ରୟସ୍ଥଳୀ ଓ ସରକାରୀ ବିଦ୍ୟାଳୟ, ଅଙ୍ଗନବାଡ଼ି, ଗୃହ ଆଦି ଖୋଲା ରହିବା ସହିତ ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତରିତ ପାଇଁ ବିଡ଼ିଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ, ଚୁଡ଼ା, ଚିନି, ଗୁଡ଼, ରନ୍ଧାଖାଦ୍ୟ ଯୋଗାଇଦେବା ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ, ଜେନେରେଟର ପ୍ରସ୍ତୁତି ରଖିବାକୁ ମଧ୍ୟ କୁହାଯାଇଛି। ତେବେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ପୋଲିସ କର୍ମଚାରୀ ତଳିଆ ଅଞ୍ଚଳରେ ଜଗି ବସି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବାରିପଦା ସ୍ଥିତ ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଲଘୁଚାପ ବର୍ଷାରେ ଜଳସ୍ତର ବୃଦ୍ଧି ପାଇଛି। ପାଣି ପଶିବା ପାଣି ନଈ ପାଣି ନଈ ବଢ଼ିଛି। ଆଉ କାଲି ତ ୱାର୍ଣ୍ଣିଂ ଦେଇକି ଯାଇଥିଲେ, ଏଲାଉନ୍ସ କରିକି ଯାଇଥିଲେ ଡ୍ୟାମ୍ ଫ୍ୟାମ୍ ଛାଡ଼ିବେ ବୋଲି। ଆଉ ଆଜି ସକାଳେ 9 ବେଳକୁ ପାଣି ପଶିଲା। ଆଉ ଆମେ ତ ଉଠି ସକାଳ ପୂର୍ବରୁ ବସିଛୁ, ଗାଧୁଆ ନାହିଁ, ଖିଆପିଆ ନାହିଁ, କିଛି ନାହିଁ। ପାଣି ତ ସବୁ ଟ୍ୟୁବ୍ୱେଲ୍ ଫ୍ୟୁବ୍ୱେଲ୍ ବୁଡ଼ି ଯାଇଛି। ପ୍ରଶାସନ ପକ୍ଷରୁ ତ କିଛି ଆସିନାହିଁ ଏପର୍ଯ୍ୟନ୍ତ। ତ କଲେକ୍ଟର ମହୋଦୟ ଆସିକି ସବୁ ଦେଖିଦୁଖାକି ଯାଇଛନ୍ତି, ଆଉ ଏପର୍ଯ୍ୟନ୍ତ ସେମିତି କିଛି ବ୍ୟବସ୍ଥା ହୋଇନାହିଁ। ସକାଳେ 6 ଆରମ୍ଭ ହୋଇଛି ପାଣି, ଟିକେ ଟିକେ ମାନେ ବଢ଼ି ବଢ଼ି 9 ମାନେ ପୁରା ଫୁଲ୍ ହେଲା। ଆମେ ଜଙ୍ଘେ ପାଣିରେ ପାରାଇ ଆଣିଛି ଜିନିଷ ଗୁଡ଼ା। ଆଉ ଛୁଆ ପିଲା ଆମର ହଇରାଣ ହେଉଛନ୍ ଭୋକରେ, ରାନ୍ଧି ବି କରିପାରିଲେ ନାହିଁ, କିଛି ନାହିଁ। ଜିନିଷ ସମଟାଇବା ନା ରନ୍ଧାବଢ଼ା କରିବା, ପାଣି ବି ପାଉନାହିଁ କି ଖାଇବାର ବି ପାଉନାହିଁ। ଦେଖନ୍ତୁ, ଆମର ଓଡ଼ିଶା ଫାୟାର ସର୍ଭିସ ତରଫରୁ ଆମର 4 ଆଡ଼ିସନାଲ, ଆମର ସମସ୍ତ 26 ବ୍ଲକ୍ରେ 26 ଯାକ ଷ୍ଟେସନ ସହିତ ଆମର 4 ଆଡ଼ିସନାଲ ଟିମ୍ ଆସିଛି। 4 ଆଡ଼ିସନାଲ ଟିମ୍ ବର୍ତ୍ତମାନ ଆମର ମଧୁବନ ଏରିଆରେ ଆମର ସବୁ ଲେଆଉଟ୍ ବ୍ଲକ୍ ରହିଛନ୍ତି, ଡ୍ୟୁଟି କରୁଛନ୍ତି। ସମସ୍ତଙ୍କୁ ଇଭାକୁଏସନ୍ ଚାଲିଛି ବର୍ତ୍ତମାନ, ସମସ୍ତ ଯେତିକି ଲୋ ଲାଇନ୍ ଏରିଆରେ ଅଛନ୍ତି ଲୋକମାନେ, ତାଙ୍କ ପ୍ରଶାସନ ସହାଯ୍ୟରେ ଆମେ ଇଭାକୁଏସନ୍ ଚାଲିଛି। ଲୋକମାନେ ସୂଚନା ହେଉଛି, ଯେଉଁମାନେ ଯେଉଁ ସରକାରଙ୍କ ତରଫରୁ ଯେଉଁ ସଚେତନତା ଆସୁଛି, ତାଙ୍କୁ ସେଇଟା ଅବଦାନ ପାଳନ କରନ୍ତୁ। ଏତିକି ଲୋକମାନେ ସଚେତନା, କାରଣ ଆମେ ଲୋକମାନଙ୍କୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ଆସୁଛି ବେଳେବେଳେ ମଝିରେ ମଝିରେ ଯେଉଁ ଆପଣଙ୍କ ସଚେତନତା କାର୍ଯ୍ୟ ଆସୁଛି ଯାହା ନିର୍ଦ୍ଦେଶ ଆସୁଛି, ତାକୁ ନିର୍ଦ୍ଦେଶ ଭାବେ ପାଳନ କରନ୍ତୁ। ଆମରି NDRF କି ଏକ ଟିମ୍ 3rd ବଟାଲିୟନ ମୁଣ୍ଡଲି କଟକ ସେ ୟହାଁ ବାରିପଦା ମେ ଆଇ ହେ ବାଢ଼ ରାହତ ଓ ବଚାଓ କାର୍ଯ୍ୟ କେ ଲିଏ। ଜୈସା କି ଅଭି କଲେକ୍ଟର ମହୋଦୟ ଦ୍ୱାରା ଅଭି ଏରିଆ ଭିଜିଟ କିଆ ଗିଆ ତଥା ଉନକେ ଦ୍ୱାରା ଜୈସା ଦିଶା ନିର୍ଦ୍ଦେଶ ପ୍ରାପ୍ତ ହୁଆ, ଯେଉଁ ବି କ୍ୟାଚମେଣ୍ଟ ଏରିଆ ହେ ୱହାଁ ଜିତନେ ବି ଘର ବନେ ହେଁ, ଅଗର ଉସମେ କୋଇ ବି ବ୍ୟକ୍ତି ଅଗର ଅଭି ହୋଗା, କ୍ୟୁକି ଜୈସା କି ନଦୀ କା ଜଲସ୍ତର ବଢ଼ ରହା ହେ, ତୋ ଉନକୋ ଜୋ ହେ ମ୍ୟାକ୍ସିମମ୍ ଲୋକଙ୍କୁ ଇଭାକୁଏସନ୍ କରନେ କା ଜୋ ହେ କାମ କିଆ ଯାଏଗା। ଆମାରି ବୋଟୋ ଦ୍ୱାରା ଔର ଆମାରେ ଜୋ ହେ ରେସ୍କ୍ୟୁଅର ଦ୍ୱାରା ଉନକୋ ଇଭାକୁଏଟ କରକେ ଔର ଉନକୋ ସୁରକ୍ଷିତ ଜଗା ପେ ଜୋ ସେଲ୍ଟର ବନା ହୋଗା ଆପଣେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କା ୱହାଁ ପହଞ୍ଚାନେ କା କାମ କିଆ ଯାଏଗା। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।